पीके स्टडी आईक्यू चैनल को आपण मानक बहुत बहुत स्वागत बंधुगण। तो नयागढ़ डिस्ट्रिक्ट कोर्टर फाइनाल रिजल्ट बाहरी सारी से रैंक वन सिलेक्टेड कैंडिडेट जो जी अच्छा प्रियव्रत कर आज रिव्यू नवा से रिव्यू आपंकर जो आसूस फ्यूचर आपंकर जो इंटरव्यू आसूस कंप्यूटर प्रैक्टिकल आसूस डिस्ट्रिक्ट कोर्ट जो मैंने क्वालिफाई करते आपको बहुत हेल्पफुल हम। तो किसी नेटवर्क इश्यू जो मो वीडियो कॉन्फ्रेंस हो पारे तो वीडियो कॉल हो पारे से मुझे ऑडियो कॉल रे आपको रिव्यू देवी आप जानपर किसी जिन शिखे पारे ठार। तो रैंक वन से सिलेक्टेड होती आम भी कंग्राचुलेसन जनवा किसी रिव्यू ना। तो चलो स्टार्ट करवा। तो जो मैंने वीडियो को प्रथम तो देखते वीडियो लाइक करूँ सेयार करूँ चैनल को सब्सक्राइब करवा भूलो ना। तो आम सहित ऑडियो कॉल रे अच्छा प्रियव्रत कर से रैंक वन सिलेक्टेड होती। तो प्रियव्रत आपको बहुत बहुत कंग्राचुलेसन आप रैंक वन सिलेक्शन होती नयागढ़ डिस्ट्रिक्ट कोर्ट जूनियर क्लर्क पोजिशन। तो आपको बहुत बहुत कंग्राचुलेसन आपको केमी कौन फिल हो घर लोक केमी कौन फिल हो फास्ट अफ अल से आपर निजर फिलिंगस टे सेयार करूँ स्टूडेंट मानक जहाँ एम मैंने एनकरेज कर एनकरेज कर आउ किसी भल एक्जामेसन जो आसूस से सीपी ए भाइबस देते तो से किसी एनकरेज कर। यस प्रियव्रत थैंक यू सर। यस वेलकम वेलकम सर। घर तो समस्त खुशी अच्छा जे तो फर्स्ट टाइम जॉब हो वाला। वेरी गुड वेरी गुड। हां ओवरऑल एक्सपीरियंस ठीक ठीक ठाक थिला। यस सेंते किछ नाही बहुत इजी प्रोसेस था पूरा। हले आपण आपण को फर्स्ट ऑफ ऑल करियर केमिदि कोन आपण को मु ग्रेजुएशन कर छी फिजिक्स रे। अच्छा नॉट नोस कॉलेज रो। अच्छा एबे कबो कॉम्पिटिटिव प्रिपरेशन ही करू छी। कोथ में कॉम्पिटिटिव माने प्रिपरेशन करथले सर बेसिकली एसएससी आउ स्टेट गवर्नमेंट रो जा भाग। अच्छा वेरी गुड वेरी गुड। हेले एडे डिस्ट्रिक्ट कोर्ट एग्जामिनेशन आपन कर फर्स्ट अटेम्प्ट थिला। हां सर हम फर्स्ट टाइम ही जानि पके देले। वेरी गुड। फर्स्ट अटेम्प्ट रे आपन रैंक वन में रहउछन माने बहुत भलो कथा सेमिति प्रिपरेशन भलसे करउछनती। ओके हाँ। तो आपण केमिति कोन प्रिपरेशन करथले आपन जो केते मार्क आनथला हम कहिबे माने आपन जो मैथमेटिक्स आपन जीके आउ आपन जो इंग्लिश केमिति कोन प्रिपरेशन करथले एग्जाम पूर्वरु। सर देखो प्रिपरेशन ए कोर्स पे तो नॉर्मल नॉर्मल क्वेश्चन आसुची तो प्रीवियस जो प्रिपरेशन हेतला ए कोर्स पे कल तक देखियो तो जिके ओडिसा जिके आसुची आ इजी क्वेश्चन माने निज अंचल टा जानिया पडो जिल्ला बोलस जानिया पडो ओडिसा टा बोलस जानिया पडो ए टाइप रो दिन सो 10 15 दिन पर तले अबर एग्जाम होवार छला डिसेंबर सेमेस्टर। हां 10 15 दिन से मैथ थोड़ा तो खाली धारा देखिबार छला कारण जिदा कॉलेज में शॉर्ट। लेट एक्स मेरी करबाटा डिफरेंट ना कारण आपन सब पढीथला माने लॉन्ग क्वेश्चन पढीथला आपन सब प्रोसेस रे जेमिति करबे आपन। हां सर सब लॉन्ग क्वेश्चन पढला तो से आरएस अग्रवाल बोइटा पे आउतरे खोलिया बोल। हां हां सेथरो मैक्सिमम जिंस देखिया पला तपर आपन वीडियो भी कते ओडिया अछि से सब। अच्छा हमर चैनल आपन को केमिति कोन हेल्प कर छी ता बिषय भी टिके कहि परिबे सर आपन चैनल कुटुंब पर कह गेले म हम माने ओटे रास्ता देखो जे डिस्ट्रिक्ट वाइज विषय किछ जाना नथला चैनल एतरे बेटर काम कर छी आपन सब दिन सब अपलोड कर छी प्रीवियस क्वेश्चन टू स्टार्ट कर के नोटिफिकेशन रो आरंभ कर सब सब सर बहुत हेल्प कर सर आपन सर थैंक यू सर। वेलकम बहुत बहुत वेलकम आपन को। तो आपन केमिदि केते कोन मार्क सिक्योर करथले बोले आपन भाबी परछुंती कारण एठी तो से माने मार्क रिवील करूना हते डिस्ट्रिक्ट कोर्ट जे एग्जामिनेशन होए। तो मते लागु छ कि मोर मैथ रे गोटे माने गोटे बीट बीट गोटे भूल जाय थला तो 95 थियो बोले आशा लागु छ मोर बाकी सब पूरा धारा रे करथिली कारण एति भी हार्ड क्वेश्चन आस्त थला विथ टाइम भीतर भी हे जाथला। माने इजे टू मॉडरेट क्वेश्चन आस्तला मैथमेटिक्स रे। हां इजरे मॉडरेट क्वेश्चन आस्तला। यस यस तो अराउंड मैथ रे 95 थिबो। वेरी गुड। जिकर मु नीचे काल कैलकुलेट करि छी अराउंड 77 78 होतला। अच्छा आ इंग्लिश केमिति कोन करथले सर। इंग्लिश तो मोर एमित्री स्टार्टिंग रु भल तो अच्छा इंग्लिश रे जहां नंबर थिबो। हां इंग्लिश रे आपन जदि माने भल होउ जदि आपन इंग्लिश रे भल करथिबे जेमिति हेले। आगे ओके ठीक अछि। हेले आपन माने अराउंड आपन 80 टू 80% थिबो कि आपन केते परसेंट थिबो बोली भाबु छथि माने आपन आउट ऑफ 300 रु 250 260 प्लस तो थिबो जेंथे हेले कारण। वेरी गुड। आपन सेति एक नंबर आसी माने आपन मार्क भी सिक्योर हेतिबो एतिकि। आगे आगे सेटा भी जानिबा चाहौछ त पिला माने सर हमर केते मार्क माने मार्क गुण माने मार्क रिवील करू ना डिस्ट्रिक्ट कोर्ट एग्जामिनेशन रे। ओके सर
ସାର୍ ମତେ ଲାଗେ କି ହଁ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ରେ ମ୍ୟାଥ୍ ଆଉ ଜିକେ ତ ପିଲା କରିଦେଉଛନ୍ତି କିଛି କିଛି, ସେଇ ଇଂଲିଶଟା ହିଁ ମେନ୍ ଫ୍ୟାକ୍ଟର ବାସ ରହୁଛି ବାସ ବାସ ଡିସାଇଡ୍ କରିବା ପାଇଁ ଆପଣଙ୍କର କ'ଣ ମାର୍କ ହବାର ଅଛି ଆଗକୁ। ସିଓର ଠିକ ଠିକ କଥା କହିଲେ। ଇଂଲିଶଟା ଇଂଲିଶ ସ୍ପିକ୍ ପିଲାମାନେ ଟିକେ ଭଲସେ ଦେଖୁନାହାନ୍ତି, ଇଂଲିଶଟା ଆପଣ ଟିକେ ଆଉ ଟିକେ ଦେଖିବା ଦରକାର ପିଲାମାନଙ୍କୁ, ସେଇଟା ଆପଣ ସଜେସନ ବାସ। ହଁ ସାର୍, ଅକ୍ଷର ଟିକେ ହ୍ୟାଣ୍ଡ ରାଇଟିଂ ଠିକ ବାସ ରହିବା ଦରକାର, ହଁ ଟିକେ ହଁ ଲେଖା ଷ୍ଟାଇଲ ଟିକେ ରହିବା ଦରକାର, ଠିକ ଠିକ ଏସେରେ ଠିକ ଯେମିତି କୋଡ୍ ଫୋର୍ ଟିକେ ଆଡ୍ କରିବା ଦରକାର। ଠିକ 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 ଆଜ୍ଞା ତାପରେ ଆପଣ ଯେଉଁ ରିଟର୍ନ ଗଲା ପରେ ଆପଣ ଯେତେବେଳେ ରେଜଲ୍ଟ ବାହାରିଲା ସିପି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ସେଇଟା ପାଇଁ କେମିତି କ'ଣ ପ୍ରିପାରେସନ କରିଥିଲେ? ସାର୍ ଯେତେବେଳେ ରେଜଲ୍ଟ ବାହାରିଲା ତ ତାପରେ ସେ ଆରାଉଣ୍ଡ 15 ଦିନ ମିଳିଲା ବୋଧେ ହଁ ଆମକୁ, ହଁ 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 ତ ସେଇ ସମୟରେ ଆଗ ଟିକେ ପ୍ରାକ୍ଟିସ ଥିଲା କାରଣ ପିଜିଟି ସେ କଲାବେଳେ, ହଁ କମ୍ପ୍ୟୁଟର ତ ତାପରେ ପ୍ରାୟତଃ ପ୍ରାକ୍ଟିସ ଥାଏ ସମସ୍ତଙ୍କର। ହଁ ସାର, ହଁ ତ ସେ ସମୟରେ ଦେଖିଲି ଟିକେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ ଚ୍ୟାନେଲରୁ ଦେଖିଲି, ଟେଲିଗ୍ରାମରୁ ମିଳିଗଲା କେତେଟା PDF, ହଁ ତ ଆମ ସେ ଚ୍ୟାନେଲରେ ଗ୍ରୁପ। ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ। ଆଜ୍ଞା ଆଜ୍ଞା ଅଛି, ହଁ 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 ଗୋଟେ ୟେସ୍ ହ୍ୱାଟ୍ସଆପ୍ରେ ବି ଅଛି ଆଚ୍ଛା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଯେଉଁମାନେ ନାହାନ୍ତି ବି ସେମାନେ ଟେଲିଗ୍ରାମ ଚ୍ୟାନେଲ ସହିତ ଜଡ଼ିତ ହୋଇପାରିବେ। ସେଠି ଷ୍ଟୁଡେଣ୍ଟମାନେ ବି ମାନେ ଡିସ୍କସନ୍ କରୁଥାଉଛନ୍ତି, ଯାହା ଆପଣଙ୍କର ଆସେ ଯେଉଁ ଏକ୍ଜାମ ଗୁଡ଼ିକର କୋଶ୍ଚିନ୍ ପତ୍ର ସବୁ ଡିସ୍କସନ୍ କରନ୍ତି, କେଉଁଠି କ'ଣ ଏକ୍ଜାମ୍ ଦେବେ, ସେ ପିଲାମାନେ ଅଛନ୍ତି ହେଲ୍ପ କରୁଛନ୍ତି ବି। ଓକେ ତାପରେ ଆପଣ ଆଚ୍ଛା ମାନେ କେମିତି ୱାର୍ଡ ଏକ୍ସେଲ ଏବଂ ଆଉ ପାୱାର ପଏଣ୍ଟ କ'ଣ କ'ଣ ପ୍ରିପାରେସନ କରିଯାଇଥିଲେ? ସାର୍ ମୁଁ ତ ଦେଖିଲି ସବୁ ପ୍ରିଭିୟସ୍ ଇୟର ୱାର୍ଡ ଆଉ ଏକ୍ସେଲ ପଡ଼ୁଛି, ତେଣୁ ସିଲାବସ୍ ରେ ୱାର୍ଡ ଏକ୍ସେଲ ହିଁ ଥିଲା, ତ ମେଜରିଟି ଫୋକସ୍ ମୋର ୱାର୍ଡ ଏକ୍ସେଲ ଥିଲା, ଆଉ ପାୱାର ପଏଣ୍ଟ ମୁଁ ଏତେ ଦେଖି ବି ନଥିଲି କାରଣ କେବେ ଦେଖିନି କୌଣସି କୋର୍ଟରେ କୋଶ୍ଚିନ୍ ଆସିବାର, ନୟାଗଡ଼ ତ କୋର୍ଟରେ ଆପଣଙ୍କର ଯେଉଁ ୱାର୍ଡ ଏକ୍ସେଲରେ ମାନେ କେମିତି କ'ଣ ଆସିଥିଲା, ୱାର୍ଡରେ କେମିତି କ'ଣ ପ୍ୟାସେଜ୍ ଦେଇଥିଲେ, କ'ଣ କରିବାକୁ କହିଥିଲେ? ସାର୍ ୱାର୍ଡ ରେ ଆରାଉଣ୍ଡ 300 ରୁ 350 ୱାର୍ଡ ଥିଲା, ଆଚ୍ଛା ସେତେବେଳେ ଟାଇପିଂ କରେ ତାର ଫର୍ମାଟିଂ ଥିଲା ଡିଫରେଣ୍ଟ ଡିଫରେଣ୍ଟ, ବୋଲ୍ଡ ଥିଲା, ଇଟାଲିକ ଥିଲା, ଆଚ୍ଛା ତାପରେ ଫଣ୍ଟ ଚେଞ୍ଜ ହେଇଥିଲା, ତାପରେ ଆଚ୍ଛା ଫଣ୍ଟ ଇନକ୍ରିଜ କରିବେ ଆଚ୍ଛା ଏଇ ଟାଇପ୍ ର ଥିଲା, ମାନେ ଆଉ ଗୋଟେ ପାରାଗ୍ରାଫ ଥିଲା ତାପରେ କୋଶ୍ଚିନ୍ ଥିଲା ତା ସହିତ କିଛି। ନାଇଁ ନାଇଁ ସେମାନେ ଡାଇରେକ୍ଟ କରିଦେଇଥିଲେ, ଆଚ୍ଛା ତମେ ଏମିତି ଗୋଟେ ଆକୁରେଟ କରିକି ଆଚ୍ଛା ଦେଖାଉ, ଆଚ୍ଛା ଆଚ୍ଛା ଲେଖି ଠିକ ଠିକ ନଥିଲେ ଯେ କୋଉ କୋଉ ଫଣ୍ଟ କୋଉ କ'ଣ କିଛି ଠିକ ଲେଖୁନଥିଲେ। ଠିକ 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 ତାପରେ 2 ନମ୍ବରରେ ଗୋଟେ ପଡିଥିଲା, ସେଇ ୱାର୍ଡ ରୁ ହିଁ ପଡିଥିଲା ଗୋଟେ, ସେଥିରେ ସେ କହିଥିଲେ କି ବୁଲେଟ୍ ମାର୍କ ଦିଅ, ତିନିଟା ଆଚ୍ଛା ସେଣ୍ଟେନ୍ସ ଲେଖ, ବୁଲେଟ୍ ମାର୍କ ଦିଅ, ଗୋଟେ ବୋଲ୍ଡ କର, ଗୋଟେ ଇଟାଲିକ କର, ଗୋଟେ ଅଣ୍ଡରଲାଇନ୍ କର, ଆଚ୍ଛା ଆଚ୍ଛା ନର୍ମାଲ ନର୍ମାଲ ଜଷ୍ଟ ନର୍ମାଲ ହଁ ବାସ ମୁଁ ପଢ଼ାଇଥିଲି ବି ସବୁ ସେମିତି। ବୋର୍ଡ ଏଇଟା ଲାଗି ସେମିତି ସବୁ ଜିନିଷ ସେଇ ଟାଇପ୍ର ବି ପଢ଼ାଇଥିଲି ପିଲାମାନଙ୍କୁ ବି। ଆଜ୍ଞା ୟେସ୍ ଆଜ୍ଞା ଆଉ ଠିକ୍ ଅଛି, ଏକ୍ସେଲରେ ଆପଣଙ୍କର କେଉଁ ଉପରେ ଟପିକ୍ ଥିଲା, ମାନେ ସାଲାରି ଥିଲା ନା ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କର ମାର୍କ ଉପରେ ଥିଲା, କେଉଁ ଟାଇପ୍ର ଥିଲା ଆପଣଙ୍କର? ଆମର ଥିଲା ନା ଆମର ନୟାଗଡ଼ର ସବୁତକ ବ୍ଲକ ଦେଇଥିଲା, ସେ ବ୍ଲକରେ ଦିନ 10ଟା ସୁଦ୍ଧା କେତେ ଭୋଟ ପୋଲିଂ ହେଇଛି, ଆଚ୍ଛା ଆଉ ଆଚ୍ଛା ଟୋଟାଲ କେତେ ଭୋଟର ଆଉ ଫାଇନାଲ ପୋଲିଂ କେତେ ପରସେଣ୍ଟ ହେଇଛି, ଆଚ୍ଛା ଆଚ୍ଛା ତ ଗୋଟେ ବହୁତ ବଡ ଟେବୁଲଟା ଗୋଟେ ଥିଲା ଆଚ୍ଛା ଯାହା ହେଲେ ଆରାଉଣ୍ଡ 10-11ଟା ରୋ ହବ, ଆଉ କଲମ 5-6ଟା, କଲମ ବି 10-15ଟା ହବ, 10-11ଟା ହବ। ହେଲେ ଆପଣ ସେଠି ଠିକସେ କରିଛନ୍ତି ସେଇଟା ଫର୍ମୁଲା ଆପ୍ଲାଏ କରିକି? ହଁ ସାର୍ ସେଇଟା କରିଛନ୍ତି, ତାପରେ ଗୋଟେ ପଡ଼ିଥିଲା କି ସିଲିଣ୍ଡ୍ରିକାଲ 3D ର ଗୋଟେ ଚାର୍ଟ ବନେଇବା ପାଇଁ, କଲମ ଆଚ୍ଛା ଚାର୍ଟ, ଆଚ୍ଛା ମାନେ ଚାର୍ଟ ପାଇ ଚାର୍ଟ ଅର୍ ସିଲିଣ୍ଡ୍ରିକାଲ ଚାର୍ଟ ଏଇ ଟାଇପ୍ର ବନେଇବାକୁ କହିଛନ୍ତି? ହଁ 3D ସିଲିଣ୍ଡ୍ରିକାଲ ଚାର୍ଟ ଗୋଟେ ଆଚ୍ଛା ଚାର୍ଟ ବି ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଶିଖେଇଥିଲି, ଚାର୍ଟ କେମିତି ବନେଇବେ ଆପଣ ଦେଖିଛନ୍ତି ନା ନାହିଁ? ହଁ ବାସ ବାସ ସେଇ ଟାଇପ୍ର ପିଲାମାନେ ବି ଦେଖିକି ଯିବେ ଆପଣଙ୍କର ମାନେ ଏଇ ଜିନିଷ ଆପଣଙ୍କର ଯେଉଁ ଏଇ ସଜେସନଟା ପିଲାମାନଙ୍କୁ ବି ବହୁତ ହେଲ୍ପ କରିବ, ଆଉ କିଛି ଯଦି ରହିଯାଇଥିବ ଶିଖିବା ପାଇଁ ସେମାନେ ବି ଶିଖିପାରିବେ। ଆଜ୍ଞା ଆଜ୍ଞା ସାର୍, ଆଉ ଆପଣଙ୍କ ବ୍ରାଉଜିଂ କି ଇମେଲ୍ ସେଣ୍ଡ କି ପ୍ରିଣ୍ଟ ପାଇଁ କିଛି କହିଥିଲେ? ହଁ ସାର୍, ସେଇଟା ଟିକେ ମାନେ ଭିତର ଜିନିଷ ପକେଇଥିଲେ ବୋଧେ, ଆଚ୍ଛା ମୁଁ ବି ଜାଣିନଥିଲି, ନହେଲେ ଯେଉଁମାନେ ଆଜି ଜଣେ ସ୍ପାଇଙ୍କ ସହ କଥା ହଉଥିଲି ସେ କହିଲେ କି ନାଇଁ ଏଇଟା ଆଗରୁ ବି ଗୋଟେ ଥର ଆସିଛି ବୋଲି ଏମିତି, ସେ କ'ଣ ନା ହାଇକୋର୍ଟ ୱେବସାଇଟ୍ ରୁ ଗୋଟେ କେସ୍ ନମ୍ବର ବି ପୁଟ୍ କରିବାକୁ ପଡିବ, କେସ୍ ଟାଇପ୍ ବି ପୁଟ୍ କରିବାକୁ ପଡିବ, ଆଉ ଇୟର ପୁଟ୍ କରିବାକୁ ପଡିବ, କ୍ୟାପଚା ପୁଟ୍ କଲେ ସେଟା ବାହାରୁଥିଲା, କ'ଣ ଆମେ ଆଚ୍ଛା ଜାଣିନଥିଲୁ ସେ ବିଷୟରେ, ତେଣୁ ଆମକୁ ଲାଗିଲା ଯେ ଆମେ ଏଠି ଖୋଜିକି ବାହାର କରିବାକୁ ପଡିବ, ଆକ୍ଚୁଆଲି କ'ଣ ମାଗୁଛନ୍ତି ସେ ବୋଲି, ତ ସେ ସେଇଟାକୁ ଡାଉନଲୋଡ କରାଗଲା, ଡାଉନଲୋଡ କରାହବ, ତାର ପ୍ରିଣ୍ଟ ବାହାର କରାହବ, ଆଚ୍ଛା ପୁଣି ପ୍ରିଣ୍ଟ ସେଇ ଆପଣ ବାହାର ଜିନିଷ କଲେ ନା ସେମାନେ ବାହାର କଲେ? ନାଇଁ ସାର୍, ଆମକୁ ହିଁ ସେମାନେ କଲେ ପ୍ରିଣ୍ଟ ବାହାର କଲା, ଆଚ୍ଛା ପାଖାପାଖି ଆଚ୍ଛା 8 ପେଜ୍। ଆଚ୍ଛା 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 ସେଇଟା ବି ମାର୍କ ଥିଲା, ମାର୍କ କେତେ ମାର୍କ ଥିଲା ସାର୍? ସେ ଲେଖିଥିଲେ ତ ଆଣ୍ଡ ପ୍ରିଣ୍ଟ ବୋଲି ଆଚ୍ଛା ସବୁଥିରେ ୱାର୍ଡ ୱାର୍ଡ ଆଚ୍ଛା ଫାଇଲ କରିବେ, ତାର ପ୍ରିଣ୍ଟ ବାହାର କରିବେ, ଠିକ ଠିକ ଏମିତି ଟୋଟାଲ 8 ଫଳ ଗୋଟେ ହଉଥିଲା। ଆଚ୍ଛା ଆଚ୍ଛା 8 ପେଜ୍ ଖଣ୍ଡ ହଉଥିଲା, ଆଜ୍ଞା ଆଚ୍ଛା ଆଚ୍ଛା ହେଲେ କମ୍ପ୍ୟୁଟର ଆପଣ ଠିକସେ ସବୁ କରିଛନ୍ତି? ହଁ ହଁ, ଖାଲି ସାର୍ ପାୱାର ପଏଣ୍ଟ ଆଡ଼େ 20 ମାର୍କ ଥିଲା ସାର୍, ସମୟ ହେଲାନି, ଗୋଟେ ଆଚ୍ଛା ଘଣ୍ଟା ଭିତରେ ଏତେ ସବୁ ହଁ କରିବାଟା ହଁ ପାୱାର ପଏଣ୍ଟ ପସିବଲ କେମିତି କ'ଣ ହଉନି ପଚାରିଥିଲେ, କ'ଣ ଟିକେ କୋଶ୍ଚିନ୍ ଥିଲା ଟିକେ କହିବେ? ସାର୍ 2ଟା ସ୍ଲାଇଡ୍ ବନେଇବା ପାଇଁ କହିଥିଲା, ଆଚ୍ଛା ହଁ ହଁ ନର୍ମାଲ ସେ ଲେଖା ଗୋଟେ ଲେଖିଥିଲା ହଁ ଏମିତି ହଁ ଲେଖିବା କଥା, ଆଉ ଟିକେ ଡିଜାଇନିଂ କରିଥିଲା ଆଉ କ'ଣ। ଆଚ୍ଛା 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 ଆଜ୍ଞା, ସେଇଟା ପାୱାର ପଏଣ୍ଟର ବି ଆପଣଙ୍କର ବି ପଚାରୁଛନ୍ତି କି ପଡ଼ିବ ନା ନାହିଁ, ପାୱାର ପଏଣ୍ଟ ଆପଣଙ୍କର ଆସିପାରେ କେଉଁ ଡିଷ୍ଟ୍ରିକ୍ଟରେ ଆସିପାରେ କେଉଁ ଡିଷ୍ଟ୍ରିକ୍ଟ ଆସି ନପାରେ, କାରଣ ପୁରୀ ତ ବହୁତ ଇଜି ଥିଲା, ସେଠି ପାୱାର ପଏଣ୍ଟ କୋଶ୍ଚିନ୍ ଆସିନଥିଲା, ବଟ୍ ନୟାଗଡ଼ରେ ଆସିଥିଲା ତ ସେ ଅନୁସାରେ ଟିକେ ଦେଖିକି ଯିବେ, ସଜେସନ୍ ରହିଲା ପିଲାମାନଙ୍କୁ। ଓକେ ହଁ ସାର୍, ଏଇଟା ତ ଦେଖିବା ପିପିଟିଟା, କାରଣ 20 ମାର୍କ ଥିଲା ନା, ମୁଁ 20 ମାର୍କ ଛାଡ଼ିକି ଆସିଛି, ଛାଡ଼ିକି ଆସନ୍ତି ବାସ ବାସ ଓକେ। ଦେନ୍ ତାପରେ ଆପଣଙ୍କ ରେଜଲ୍ଟ ସେଇଦିନ ଆସିଗଲା, ତା ପରଦିନ ଆସିଗଲା ଆପଣଙ୍କ କମ୍ପ୍ୟୁଟରର?
सर कंप्यूटर टेस्ट तो हमती बैच बैच करके सामान कॉलेज हाँ तो हाँ क्वेश्चन हाँ दे ना थे अधिक तो स्टूडेंट थे आओ। हाँ 70 प्लस 75 हाँ प्लस अच्छा अच्छा बैच बैच करते हुए। बैच बैच करी कॉलेज तो ता रिजल्ट कॉलेज 3 बाहर करे तापर भी टाइम तांको लागला ठीके एते कि राती 6:30 रे बाहर कॉलेज अच्छा तापर 70 70 जनरो 50 जनो पाखा भी काटी देले अच्छा अच्छा 50 मैंने 70 डायरेक्ट 50 कटले। कटी गले अच्छा एकत्र 20 प्लांग ना बाहरला अच्छा अच्छा हेले सेठी आई सर सेमानकर जो अटेम्प्ट सिटी माने करि पर नथिबे प्रैक्टिकल अटेम्प्ट करि पर नथिबे बोथे। से प्रैक्टिकल अटेंड कौन से को विशेष से कर चंद कारण कौन से एससी पिला न एससी पिला कौन से नथिलो हाँ जीरो पूरा आ एस्ट रो 4 वैकेंसी थिला मात्र 2 पिला सिलेक्शन अच्छा थिला अच्छा दुईटा पिला सिलेक्शन नहीं पिला मैंने भी क्वालिफाई से माने गोटे क्वालिफाई मु जानि पर क्वालिफाइंग नेचर मार्क रखुथिबे बोधे सेही क्वालिफाइंग नेचर मार्क आनि न बोले काटि देउथिबे बोधे सेमिति कोन होइथिबो। हाँ हाँ सर कौन थी वो ହେଲେ ତାପରେ ଆପଣଙ୍କର ଯୋଉ ଗଲେ ଭାଇବସ ସେଇଦିନ ହିଁ ହେଇଗଲା ସେ କେତେବେଳେ ଆରମ୍ଭ ହେଲା ଭାଇବସ? ସାଢେ 6 ଆରମ୍ଭ ଆଚ୍ଛା ହେଲା ମାନେ ସାଢେ ସନ୍ଧ୍ୟାବେଳେ ଆରମ୍ଭ ହେଲା। ସନ୍ଧ୍ୟା ସାଢେ 6 ଆଚ୍ଛା ଆଚ୍ଛା ତାପରେ ସାଢେ 6 ହେଲେ ତ ଆକ୍ଚୁଆଲି ବେଶୀ କୋଶ୍ଚିନ୍ ପଚାରୁନଥିଲେ ଆମେ ହଁ ହଁ 20 ଜଣ ପିଲା ହେଇଥିଲୁ ମାତ୍ର ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଟାଇମ୍ କେମିତି ଷ୍ଟ୍ରିକ୍ଟ କ'ଣ ମାନେ ଫର୍ମାଲିଟି ମେଣ୍ଟେନ୍ କରିଥିଲେ ଟିକେ କହିବେ ଷ୍ଟୁଡେଣ୍ଟ ମାନଙ୍କୁ ଆପଣ ଡ୍ରେସ୍ କୋଡ୍ ଉପରେ? ସାର୍ ମୁଁ ଗୋଟେ ହ୍ୱାଇଟ୍ ସର୍ଟଟେ ପିନ୍ଧିଥିଲି ହଁ ଆଉ ବ୍ଲାକ୍ ପ୍ୟାଣ୍ଟ ଗୋଟେ ହଁ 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 ଆଉ ବାସ୍ ବେଶୀ ଇନସାଇଡ୍ ଇନସାଇଡ୍ ବେଶୀ କରିନଥିଲି ନର୍ମାଲ ସେ ଗୋଟେ ଯାଇଥିଲି ଗେଟ୍ ଅପ୍ରେ ହାତ ହାତ ଫୁଲ୍ କରି ଯାଇଥିଲି ବାସ୍ ବାସ୍ ଘଣ୍ଟା ବାସ୍ ଗୋଟେ ମିଳିଛି ବାସ୍। ଆମର ଇଣ୍ଟରଭ୍ୟୁ ଭିଡ଼ିଓ ବି ଦେଖିଛନ୍ତି ଆପଣ ଇଣ୍ଟ ଚ୍ୟାନେଲରେ? ହଁ ଦେଖିଛି ସାର୍ ସେଇଥିରୁ କେମିତି? ତ କିଛି ଆଇଡ଼ିଆ ମିଳିଲା ଯେ ହଁ ହଁ ବାହାର ହଁ ଅଛି ବାସ୍ ବୋଲି ସେଇଟା ବି ସାର୍ ମୁଁ ଆପଣ କହୁଛି ବାସ୍ ଯେଉଁମାନେ ଜାଣି ନାହାନ୍ତି ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରୁଛନ୍ତି ଇଣ୍ଟରଭ୍ୟୁ ଟିକେ ସେ ଲେସନ୍ସ ଦେଖି ଯାଆନ୍ତୁ ନହେଲେ ଏଇ ବି ମୁଁ ଯାହା ବି ଏବେ ଲେସନ୍ ମାନେ ଯେଉଁ ରିଭ୍ୟୁ ନେଉଛି ସେଇଟା ବି ଆପଣ ଲାଇଫ୍ରେ ବହୁତ ଆଗକୁ ଶିଖିପାରିବେ। ଓକେ ଆଚ୍ଛା ସାର୍ ତାପରେ ଆପଣ ଏଇ ଯେଉଁ ଏଣ୍ଟ୍ରି କରିଲେ କେତେ ଜଣ ଜଜ୍ ବସିଥିଲେ? କେତେ ଜଣ ଆପଣଙ୍କର ଯେଉଁ ବସିଥିଲେ ମାନେ ଇଣ୍ଟରଭ୍ୟୁର କେତେ ଜଣ ବସିଥିଲେ? 3 ଜଣ ବସିଥିଲେ ଜଣେ ଆଚ୍ଛା ଡିଜେ ଜଣେ ଏଡିଜେ ଆଉ ଜଣେ କି ଆଚ୍ଛା କହିବେ ହେଲେ ମିନିମମ୍ 3 ଜଣ ବସନ୍ତି ମ୍ୟାକ୍ସିମମ୍ 4 ଜଣ 5 ଜଣ ବସନ୍ତି। ଆଚ୍ଛା ମିନିମମ୍ ହଁ 3 ଜଣ 3 ଜଣ ବସନ୍ତି। ହିଁ ବସିଥିଲେ ଆଚ୍ଛା ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କୋଶ୍ଚିନ୍ କ'ଣ ଥିଲା କ'ଣ ପଚାରିଥିଲେ ଆପଣଙ୍କୁ? ସାର୍ ମୁଁ ଏଣ୍ଟ୍ରି କଲି ପଚାରିଲି ମେ କମେଣ୍ଟମେଣ୍ଟ କହିକି ଏଣ୍ଟ୍ରି କଲେ ଆଚ୍ଛା ଆଚ୍ଛା ଏଣ୍ଟ୍ରି କଲା ପରେ ମୁଁ ଟିକେ ନର୍ଭସ୍ ବେଶୀ ହେଇଯାଇଥିଲି ହଁ ତ ହଁ ମୁଁ ନମସ୍କାର କି ଗୁଡ୍ ଇଭିନିଂ କିଛି କହିପାରିଲିନି ଆଚ୍ଛା ଆଚ୍ଛା ମୋତେ କହିଲେ ବସ ବୋଲି ମୁଁ କହିଲି ଥ୍ୟାଙ୍କ ୟୁ ସାର୍ ହଁ ହଁ ଥ୍ୟାଙ୍କ ୟୁ ସାର୍ କହି ବସିଲି ହଁ ହଁ ତାପରେ ଜଷ୍ଟ ସାଇଡ୍ରୁ ସାର୍ ପଚାରିଲେ କି ଆଉ ତୁମ ଘରେ କିଏ କିଏ ଅଛନ୍ତି ଆଚ୍ଛା ଆଚ୍ଛା ମାନେ ଫ୍ୟାମିଲି ପ୍ରୁଫ ଆପଣ ମାନେ ସଡନ୍ କୋଶ୍ଚିନ୍ ନା ଆପଣ ପଚାରିନାହାନ୍ତି କିଛି? ନାଇଁ କିଛି ନାହିଁ ସିଧା ଆଚ୍ଛା ଆଚ୍ଛା ପଚାରିଲେ ତୁମ ଘରେ କିଏ କିଏ ଅଛନ୍ତି ହଁ ହଁ ମୁଁ କହିଲି ହଁ ଏମିତି ବାବା ଅଛନ୍ତି ବୋଲି ତାପରେ ସେ କହିଲେ ଆଚ୍ଛା ବାବା କ'ଣ କରୁଛନ୍ତି ଆଚ୍ଛା ମୁଁ କହିଲି ଏମିତି ଏମିତି କରୁଛନ୍ତି ତାପରେ ତୁମ ଦିଦି କ'ଣ କରୁଛନ୍ତି ପଚାରିଲେ ତାପରେ ସେଠୁ ମ୍ୟାଡାମ୍ କ'ଣ ଗୋଟେ ଲେଖୁଥିଲେ ତଳେ ହଁ ସଡନ୍ ପଚାରିଲେ କ'ଣ ପ୍ରିପାରେସନ୍ କରୁଛ ତୁମେ ହଁ ହଁ ମୁଁ ଆଚ୍ଛା କହିଲି ମ୍ୟାଡାମ୍ ମୁଁ କହିଲି ମ୍ୟାଡାମ୍ SSC ପ୍ରିପାରେସନ୍ କରୁଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ସାମ୍ ପ୍ରିପାରେସନ୍ କରୁଛି ଆଚ୍ଛା ତାପରେ କହିଲେ ଆଚ୍ଛା ଯଦି ତୁମେ ୟାଠୁ ଭଲ ଜବ୍ ପାଇଯିବ ତାହେଲେ ପଳେଇବ ମାନେ ଫାର୍ଷ୍ଟ ଏଇ ଷ୍ଟାର୍ଟିଂରେ ଏଇ କୋଶ୍ଚିନ୍ ହିଁ ପଚାରିଲେ? ହଁ ଏଇଟା ଆଚ୍ଛା ଆଚ୍ଛା ପଚାରିଲି ଆଚ୍ଛା ତ ହଁ ହଁ ତ ସେଠି ମୁଁ କହିଲି କି ମ୍ୟାଡାମ୍ ହଁ ନାଇଁ କଲିନି ଡାଇରେକ୍ଟ ମୁଁ ଏମିତି କହିଲି କି ମୁଁ କହିଲି ହଁ ମ୍ୟାଡାମ୍ ସମସ୍ତେ ନିଜ ଲାଇଫ୍ରେ ଉପରକୁ ବଢ଼ିବାକୁ ଚାହାନ୍ତି ତ ହଁ ହଁ ମୁଁ ବି ଅବଭିୟସ୍ଲି ବଢ଼ିବା ପାଇଁ ଚାହିଁବି ବାସ୍ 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 ଅନେଷ୍ଟଲି ଆନ୍ସର୍ ଦେଲେ ଆଉ। ଅନେଷ୍ଟଲି ଆସନ୍ତି ଦେଲେ ତାପରେ ମ୍ୟାଡାମ୍ ମୋତେ ଆଉ ଗୋଟେ ପଚାରିଲେ ତୁମର ବୟସ କେତେ ହବ ମୁଁ କହିଲି ମ୍ୟାଡାମ୍ ମୋତେ 21 ଇୟର୍ସ ଆଚ୍ଛା ମ୍ୟାଡାମ୍ ଟିକେ ହସିଲେ ଆଚ୍ଛା ଆଚ୍ଛା ସାର୍ ପଚାରିଲେ କି ମାନେ ବହୁତ ଛୋଟ ମାନେ ଆପଣଙ୍କର ଜଷ୍ଟ +3 ସରସରୁ ଆପଣ ଯାଇଛନ୍ତି ମାନେ ବହୁତ କମ ଏଜ୍ କମ ବୋଧେ ସେଥିପାଇଁ ସେ ସେଇ କୋଶ୍ଚିନ୍ଟା ଆପଣ ଯେଉଁ କହିଲେ ଯେଉଁ କୋଶ୍ଚିନ୍ଟା ପଚାରିଲେ ଆପଣଙ୍କୁ ସେ ଏଜ୍ଟା ପଚାରିଥିବେ ଆପଣଙ୍କୁ? ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା ଆଚ୍ଛା ଭେରି ଗୁଡ଼ ଭେରି ଗୁଡ଼। ତାପରେ ତାପରେ ସାର୍ ପଚାରିଲେ କି ଆଉ ତମେ ଗ୍ରାଜୁଏସନ୍ କରିଛ ମୁଁ କହିଲି ହଁ ସାର୍ କରିଛି ନା କ'ଣ କରିଛ ମୁଁ କହିଲି ସାର୍ ଫିଜିକ୍ସ ଅନର୍ସ ଏମିତି ନୟାଗଡ଼ କଲେଜରୁ କରିଛି ହଁ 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 ସେ କହିଲେ ଆଚ୍ଛା ଠିକ୍ ଅଛି ଆଚ୍ଛା ତାପରେ ଗୋଟେ ସେକେଣ୍ଡ ଟିକେ ସମସ୍ତେ ସାଇଲେଣ୍ଟ ହେଇଗଲା ତାପରେ କହିଲେ ଓକେ ୟୁ କ୍ୟାନ୍ ଗୋ ନାଉ ଆଚ୍ଛା ଆଚ୍ଛା ମାନେ ହେଲେ କିଛି ମାନେ ଆପଣଙ୍କର ଆଉଟଡୋର କୋଶ୍ଚିନ୍ କିଛି ଆପଣଙ୍କୁ ମାନେ ଆସି ନାହିଁ? ନାଇଁ ନାଇଁ କିଛି ବି ନାହିଁ ଜଷ୍ଟ ଖାଲି ଫ୍ୟାମିଲି ଥିଙ୍ଗସ୍ ଆଚ୍ଛା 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 ମାନେ ଜଷ୍ଟ ପଚାରିଲେ ଆପଣ ଆପଣଙ୍କର ଯେଉଁ ସେମାନେ ତ ମୁଁ ତ କହୁଛି ସେମାନେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣ ଯଦି ଭଲ କରିଥିବେ ତ ଆପଣଙ୍କୁ ଇଣ୍ଟରଭ୍ୟୁରେ ବି ବହୁତ କମ୍ କୋଶ୍ଚିନ୍ ଆସିବ ସେ ଜାଣିଛନ୍ତି ଯେ ବହୁତ ଭଲ ଷ୍ଟୁଡେଣ୍ଟ ବୋଲି। ଆଜ୍ଞା ଆଜ୍ଞା ୟେସ୍ ୟେସ୍ ଭେରି ଗୁଡ଼ ଭେରି ଗୁଡ଼। ହେଲେ ଏତିକି ହିଁ କୋଶ୍ଚିନ୍ ଥିଲା ମାନେ ଆଉ ଅନ୍ୟ ପିଲାଙ୍କୁ କିଛି କ'ଣ କୋଶ୍ଚିନ୍ ଥିଲା ଆପଣ କହିପାରିବେ ଆପଣଙ୍କ ପୂର୍ବରୁ? ହଁ ପାଖାପାଖି ସବୁ ପିଲାଙ୍କୁ ମାନେ ବାହାରେ ଆସିକି ଆମେ ସମସ୍ତେ ପିଲା କଥା ବି ହଁ ହେଲୁ ହଁ ହଁ ତ ବାହାରେ ପିଲାଙ୍କ କହିବା ଅନୁସାରେ ସମସ୍ତଙ୍କୁ ପାଖାପାଖି ସେମ୍ କ୍ୱେଶ୍ଚନ୍ ଆଚ୍ଛା ଆଚ୍ଛା କେବଳ ଜଣେ ଦିଦିଙ୍କୁ ପଚାରିଲେ ହଁ ହଁ ସପୋଜ ତମେ ବହୁତ ଜୋରରେ ଝଡ଼ ବାତ୍ୟା ହଉଛ ହଁ ତମେ ହଁ କୋର୍ଟରେ ଅଛ ତମ ଘରେ ବି ଲୋକ ଅସୁବିଧାରେ ଅଛନ୍ତି ଆଚ୍ଛା ତାହେଲେ ତମେ କୋର୍ଟରେ ରହିବ ନା ଘରକୁ ପଳେଇବ? ଆଚ୍ଛା ଆଚ୍ଛା ଦିଦି କହିଲେ କି ନାଇଁ ସାର୍ ଯଦି କୋର୍ଟରେ କିଛି କାମ ନାହିଁ ତାହେଲେ ମୁଁ ଘରକୁ ପଳେଇବି। ଆଚ୍ଛା ଆଚ୍ଛା ତାପରେ ସାଇକୋଲୋଜିକାଲ ଟେଷ୍ଟ କରୁଛନ୍ତି ଆଉ। ସାର୍ ପୁଣି ଆଉ ଥରେ ପଚାରିଲେ ତାକୁ ଆଉ ଥରେ କହିଲେ ମନେକର ବହୁତ ଇମ୍ପୋର୍ଟାଣ୍ଟ ଅଛି ମନେକର କୋର୍ଟ ବି ଗୋଟେ ସରକାର ପ୍ରପର୍ଟି ନା ତେଣୁ ପ୍ରପର୍ଟି ନଷ୍ଟ ହେଇଯିବ ତମେ କ'ଣ କରିବ? ସାର୍ କହିଲା ମ୍ୟାଡାମ୍ ଯଦି
ନା ସେମିତି କିଛି ନାହିଁ ତାହେଲେ ମୁଁ ଘରକୁ ପଳେଇବି। ଆଚ୍ଛା ଆଚ୍ଛା ତାପରେ ସେ ସାର୍ ଆଉ ଥରେ ସେ ସେମ୍ କୋଶ୍ଚିନ୍ ପଚାରିଲେ, ଆଚ୍ଛା ଯେହେତୁ ଦିଦି କହିଲେ କି ସାର୍ ଅନ୍ୟାନ୍ୟ ଏମ୍ପ୍ଲୟ ଥିଲେ, ମୁଁ କିନ୍ତୁ ଘରକୁ ଯିବି, ଯେହେତୁ ଘରେ ବହୁତ ଅସୁବିଧାରେ ଅଛନ୍ତି। ଆଚ୍ଛା ଠିକ୍, ତାଙ୍କର ସେ ଅନେଷ୍ଟଲି ଆନ୍ସର୍ ଦେଇଥିବେ ଆଉ। ହଁ ସେ ଅନେଷ୍ଟଲି ଆନ୍ସର କଲା। ବାସ୍ ବାସ୍ ଠିକ୍ ଠିକ୍ ଠିକ୍, ସେ ସିଲେକ୍ସନ୍ ହେଇଛନ୍ତି। ନାଇଁ ସେଟା ଆଉ କହିପାରିବିନି, ସେଟା ଆଚ୍ଛା ଠିକ୍ ଠିକ୍, ଭାବିନି। ଓକେ ଠିକ୍, ଲେଟ୍ସ ଓକେ। ଆପଣଙ୍କର ଏତିକି ହିଁ କୋଶ୍ଚିନ୍ ପଚାରିଥିଲେ ସାଇକୋଲୋଜିକାଲ ଉପରେ, ହଁ ଖାଲି ସାଇକୋଲୋଜି ତ, ବାସ୍ ନର୍ମାଲ ସବୁ ବାସ କୋଶ୍ଚିନ୍ ନର୍ମାଲ ଆମର। ସବୁ କୋଶ୍ଚିନ୍, ମାନେ ଯେଉଁ କେଉଁ ଡିଷ୍ଟ୍ରିକ୍ଟରେ କେମିତି କ'ଣ ଆପଣଙ୍କର କୋଶ୍ଚିନ୍ ଥାଏ, ଲାଇକ୍ ଆପଣଙ୍କର ହଁ ଯେମିତି ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଦେଇଥିଲେ ତାଙ୍କୁ ଓନ୍ଲି ସାଇକୋଲୋଜିକାଲ ଉପରେ କୋଶ୍ଚିନ୍ ପଚାରିଲେ, ତ ଫାର୍ଷ୍ଟ ହଁ ଆପଣଙ୍କର ମେଡ଼ିକାଲ ଗୋଟେ କମନ୍ ସବୁ କୋଶ୍ଚିନ୍ ଥାଉଛି ନା, ଆପଣ ମାନେ କମନ୍ କୋଶ୍ଚିନ୍ ମୁଁ ପାଇବାକୁ ଚାହେଁ, ମାନେ ଦେଖୁଛି ଏବେ ନା ଆପଣ ଯଦି ଏଠି ଜବ୍ କରିବେ ଆଉ କେଉଁଠି ଛାଡ଼ିକି ଯିବେ ନା, ଏଇ କମନ୍ କୋଶ୍ଚିନ୍ ନା ମୁଁ ଏବେ ଦେଖିବାକୁ ମିଳୁଛି। ହଁ ହଁ ସବୁ ଠିକ୍। ବାସ୍ ବାସ୍, ଏଇ କୋଶ୍ଚିନ୍ ଆପଣ ଟିକେ ଫୋକସ୍ କରି ଯାଇଥିବେ, ଯେଉଁମାନେ ଏକ୍ଜାମିନେସନ୍ ଆଗକୁ ଦେବେ, ଓକେ, ମାନେ କ'ଣ ଆପଣ ତାର ସାଇକୋଲୋଜିକାଲ ଆନ୍ସର୍ ଦେବେ। ଯେତେ ଓକେ ଡିପ୍ଲୋମାଟିକ ଆନ୍ସର ଦେଲେ ସେଟା ଭଲ ହବ। ଆଚ୍ଛା, ହେଲେ ଆପଣ ନହେଲେ ଆଉ ଆମେ କ'ଣ ପାଇଁ ଏକ୍ଜାମିନେସନ୍ ଦେଉଛନ୍ତି? ସାର୍, ମୁଁ ତ ସ୍ପେଶାଲି SSC CGL ଆଚ୍ଛା ବର୍ତ୍ତମାନ ଫୋକସ୍ ରହିବି, ହଁ ତ ହଁ ହିନ୍ଦୀ ଗଲା ସେତେ ଠିକ୍ ସେଲ। ଅଛି। ଆପଣଙ୍କର ବହୁତ ଆହୁରି ସମୟ ଅଛି, ଆପଣଙ୍କର ଏଜ୍ ଅଛି, ତ ଆପଣ ବହୁତ ଭଲ ଜବ୍ ପାଇଁ ଟ୍ରାଏ କରନ୍ତୁ, ବଟ୍ ଫାର୍ଷ୍ଟ ଇନିସିଆଲ୍ ଜବ୍ ତ ଆପଣ ଚେଷ୍ଟା କରନ୍ତୁ ଭଲସେ ଜଏନ୍ କରିବା ପାଇଁ, ଏବଂ ଆମ ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ବହୁତ ଅଲ୍ ଦି ବେଷ୍ଟ, ଭେରି ବେଷ୍ଟ ଆପଣଙ୍କର ଲାଇଫ୍ ଫ୍ୟୁଚର୍ ପାଇଁ, ଏବଂ ଆପଣ ଯେଉଁ ରିଭ୍ୟୁ ଦେଇଛନ୍ତି ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ, ଥ୍ୟାଙ୍କ ୟୁ ଓକେ ସାର୍, ଓକେ, ରହିଲି, ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ ସାର୍। ତ ଦେଖିଲେ ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟରେ ପ୍ରିୟବ୍ରତ କର କ୍ୱାଲିଫାଇ କରିଛନ୍ତି, ତାଙ୍କର ରିଭ୍ୟୁ ଦେଖିଲେ, ତ ସେ କେମିତି କ'ଣ କ୍ୱାଲିଫାଇ କରିଛନ୍ତି ଆପଣଙ୍କୁ କିଛି ଆଇଡ଼ିଆ ହେଇଯାଇଥିବ, କିଛି ସଜେସନ୍ ସେ ଦେଇଛନ୍ତି, ସେ ସଜେସନ୍ ଆପଣଙ୍କୁ ନେଇଥିବେ। ଓକେ, ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ହେଲା ରିଟିନ୍ରେ ଆପଣ ଫୋକସ୍ କରିବେ, ଯେତେବେଳେ ନେକ୍ସଟ ଏକ୍ଜାମିନେସନ୍ ବି ଆସିବ, ଯେଉଁମାନେ କ୍ୱାଲିଫାଇ କରିଗଲେ ଭଲ କଥା, ଯେଉଁମାନେ କ୍ୱାଲିଫାଇ କଲେନି, ଫାର୍ଷ୍ଟ ଅଫ୍ ଅଲ୍ ଯେକୌଣସି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଫାର୍ଷ୍ଟ ଆପଣ ରିଟିନ୍ ଏକ୍ଜାମିନେସନ୍ଟା ମେନ୍ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କଲେ। ଓକେ, 90% ଆପଣଙ୍କର ଏକ୍ଜାମିନେସନ୍ ଏକ୍ଜାମିନେସନ୍ରେ ଯେଉଁ ଆପଣଙ୍କର ନମ୍ବର ଯେଉଁ ରୋଲ୍ ନମ୍ବର ଆସିବ ଫାଇନାଲ୍ ଲିଷ୍ଟରେ, ଆପଣଙ୍କର ମେନ୍ ହେଲା ରିଟିନ୍ ଏକ୍ଜାମିନେସନ୍, ରିଟିନ୍ ଏକ୍ଜାମ ଆପଣ ଫୋକସ୍ କରନ୍ତୁ, ତାପରେ ଆପଣଙ୍କର ଯଦି ଭାଇବା ଆସି ଭାଇବା ଇଜିଲି ହେଇଯିବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଥିଲେ ଆପଣ କମ୍ ମାର୍କ ଆଣିବେ, ଆପଣ ଇଜିଲି କ୍ଲିୟର୍ ହେଇଯିବେ, ଆପଣଙ୍କର ଫାଇନାଲ୍ ମେରିଟ୍ରେ ନାଁ ଆସିଯିବ। ଓକେ, ତ କିଛି ସଜେସନ୍ ଟିପ୍ସ ପାଇଥିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।